ପ୍ରଭୁ ଯୀଶୁଙ୍କ ମହିମା ହେଉ। ଅଭିବାଦନ ସ୍ୱୀକାର କରନ୍ତୁ ବନ୍ଧୁଗଣ। ଯେବେ ଆମେ ବସରେ ଯାତ୍ରା କରୁ, ଆମେ କେତେ ଆରାମରେ ବସିଯାଉ। ସେ ବସର ଡ୍ରାଇଭରକୁ ଆମେ ଚିହ୍ନି ନଥାଉ, ଜାଣି ନଥାଉ। ଯେବେ ଆମେ ଟ୍ରେନରେ ଯାତ୍ରା କରୁ, ଆମେ କେତେ ଆରାମରେ ବସିଯାଉ, କିନ୍ତୁ ଆମେ ସେହି ଟ୍ରେନର ଡ୍ରାଇଭରକୁ ଜାଣିନଥାଉ, ଚିହ୍ନି ନଥାଉ। ଯେବେ ଆମେ ପ୍ଲେନରେ ଯାତ୍ରା କରୁ, ଆମେ କେତେ ଆରାମରେ ଶୋଇଯାଉ। ଆମେ ସେ ପ୍ଲେନର ପାଇଲଟକୁ ଜାଣିନଥାଉ, ଚିହ୍ନି ନଥାଉ। ଆମେ ଯେବେ ସିପ୍ରେ ଯାତ୍ରା କରୁ, ଆମେ କେତେ ଆରାମରେ ଶୋଇଯାଇଥାଉ, କିନ୍ତୁ ଆମେ ସେଇ ସିପ୍ର କ୍ୟାପ୍ଟେନକୁ ଜାଣିନଥାଉ। ଯେଉଁ ପରମେଶ୍ୱରଙ୍କୁ ଆମେ ଜାଣିଛୁ, ଆମେ ଆରାମରେ କାହିଁକି ରହିପାରୁନାହୁଁ? ସମସ୍ୟା ଆସିଲେ ନିରାଶ ହେଇଯାଇଥାଉ। ଯିଶାଇୟ 41 ପର୍ବର 10 ପଦରେ ଲେଖା ଅଛି, "ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।"